हाय फ्रेंड्स, जय जगन्नाथ। चलतु आज आम घरे बिरयानी बनैबा। तो आपण मानक मु देखौछि केमती कोन आम बिरयानी घरे बनौछु। तो वीडियो रे पूरा लास्ट पर्यंत देखंतु, निहाती आपण मानक भल लागिवो। देखंतु प्रथम पियाज को भलसे भाजी दबा। पियाज हो जाओ ताको पूरा ब्राउन कलर पर्यंत भाजवा। देखंतु ये ब्राउन कलर हो गलानी। एबे ताको गोटे प्लेट को काढ़ी दबा। देखंतु एबे चिकन गळेबा। चिकन ले लूण पड़ी जाइछि। एबे लंका गुंड, हलदी गुंड, देखो केते सुंदर देखा जाउची। चिकन मसाला, जीरा गुंड, धनिया गुंड, आ टिके काश्मीर चिली पकेबा। एबे देखंतु बिरयानी मसला पकाउची। तो एबे गरम मसाला, पके दबा। देखो ये आलू भाजी के रखी, पियाज, लेंबू, धनिया पत्र, पुदीना पत्र, कंचा लंका, दही, रसुण अदा पेस्ट, सब जिनस रेडी होके अच्छी। तो देखंतु अब आम एटा को आउ किछि मसला पकेकी गळे दबा। तो रसुण अदा पेस्ट, लेंबू चिपुड़ दबा। किछि लेंबू काटी रखतिले सेटा चिपुड़ दबा। एबे एबे सतरे देखंतु आउ किछि मसला पकेबा। हमें देखंतु पुदीना पत्र पकेबा। एबे सतरे धनिया पत्र, कंचा लंका, एबे सते दही पके दबा। एबे सते जो भाजी तिले पियाज टिके किछि पके दबा।
ଏବେ ଦେଖନ୍ତୁ ସେସବୁ ପୁରାକୁ ଗୋଳେଇ ଦେବା ଭଲ ଭାବେ, ପୁରା ଉପର ତଳ କରିକି ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମ୍ମି। ଏବେ ଦେଖନ୍ତୁ ତେଲ ପକାଇ ଦେଇଛେ, ତାପରେ ସେ ମସଲା ଗୋଳେଇଥିବା ଚିକେନକୁ ଏଠାରେ ପକାଇଦେବା। ଦେଖନ୍ତୁ ଦେଖନ୍ତୁ ଏଠି ଫୁଟିଲାଣି ଟିକେ ଟିକେ। ଏବେ ଚିକେନକୁ ଟିକେ କଷିଦେବା ଭଲ ଭାବେ। ଦେଖନ୍ତୁ ଏଠି ଚିକେନ ଆମର ହେଇଗଲାଣି, ପୁରା ସିଝେଇବେନି, ଅଧା ସିଝେଇବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାପରେ ଏବେ ଆମେ ଭାତ ପାଇଁ ରେଡ଼ି କରିବା। ଦେଖନ୍ତୁ ପାଣି ଗରମ କରିଦେଇଛି, ସେଥିରେ ଟିକେ ତେଜପତ୍ର, ଗୋଟା ମସଲା ପକାଇଦେବା। ଏଗୁଡ଼ା ସବୁ ପକାଇଲେ ଭାତ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ ଏବେ ଟିକେ ଲୁଣ ପକାଇଦେବା ଆମେ ପାଣିରେ। ଏବେ ସେଥିରେ ଟିକେ ରିଫାଇନ୍ ତେଲ ପକାଇଦେବା। ତେଲ ପକାଇଲେ ଭାତ ଆଉ ଚିପକିବନି, ଗୋଟା ଗୋଟା ହେଇ ରହିବ। ଏବେ ସେଥିରେ ଟିକେ ପୁଦିନା ପତ୍ର ପକାଇଦେବା। ଦେଖନ୍ତୁ ସେଗୁଡ଼ା ପକାଇ ଦେଇକି ଆମେ ଭାତ ରେଡ଼ି କରିଦେଇଥିଲେ। ଏଠି ଆମର ଚିକେନ୍ ହେଇଗଲାଣି। ଏବେ ତାପରେ ଲେୟାର ଦେବା। ଦେଖନ୍ତୁ ଭାତକୁ ଛାଣିକି ଏବେ ଚିକେନ୍ ଉପରେ ଦିଆଯାଉଛି। କିଛି ଚିକେନ୍ କାଢ଼ି ଦେଇଛେ ଗୋଟେ ଅଲଗା ଜାଗାକୁ। ଦେଖନ୍ତୁ ପ୍ରଥମେ ଏ ରଙ୍ଗ ଭାତ ଦିଆଯିବ। ଦେଖନ୍ତୁ ତାପରେ ପିଆଜ ଦେଇଦେବା, ଆଳୁ ଦେଇଦେବା। ଦେଖନ୍ତୁ ତାପରେ ଟିକେ ପୁଦିନା ପତ୍ର, ଧନିଆ ପତ୍ର ପକାଇଦେବା। କଞ୍ଚା ଲଙ୍କା ଦେଇଦେବା। ସେଥିରେ ଗୋଟେ ଗୋଟେ କାଜୁ ଦେଇଦେବା। ଦେଖନ୍ତୁ ଏବେ ତା ଉପରେ କିଛି ଜାଗାରେ ଯେଉଁ ଚିକେନ୍ କାଢ଼ି ଦେଇଥିଲେ ଏବେ ତା ଉପରେ ଦେଇଦେବା। ଦେଖନ୍ତୁ ତାପରେ ଏବେ ଆଉ କିଛି ଆଳୁ ଦେଇଦେବା। ଏବେ ତା ଉପରେ ଆଉ କିଛି ଭାତ ଦେଇଦେବା।
ଦେଖନ୍ତୁ ତାପରେ ଏବେ ଆଉ କିଛି ପିଆଜ ଦେଇଦେବା। ତାପରେ ଆଉ କିଛି ପୁଦିନା ପତ୍ର ଧନିଆ ପତ୍ର ପକେଇଦେବା। ଦେଖନ୍ତୁ ତାପରେ ଟିକେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ ଏବେ ସେଥିରେ ଟିକେ ଗୋଲାପ ଜଳ ପକେଇଦେବା। ଅଳ୍ପ ପକେଇବେ। ତାପରେ ଦେଖନ୍ତୁ କାଜୁ ଗୋଟେ ଗୋଟେ ଦେଇଦେବା। ଏବେ ଟିକେ କଲର୍ ପାଇଁ କଲର୍ ପକେଇଦେବା। ଅଳ୍ପ ଟିକେ ପକେଇବେ। ଦେଖନ୍ତୁ ଟିକେ ଦେଇକି ଏବେ ଢାଙ୍କୁଡ଼ି ଦେବା। ଏବେ ଦେଖନ୍ତୁ ଦେଖିବା ଆମ ବିରିୟାନୀ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମ ବିରିୟାନୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ତାର କଲର୍ କେମିତି ଆସିଛି। ଦେଖନ୍ତୁ ମୁଁ ଏଠି ବିରିୟାନୀ ଖାଉଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଦେଖନ୍ତୁ ମୋର ଏଠି ଖାଇବା ଚାଲିଛି। ପୁରା ଟେଷ୍ଟ ମସ୍ତ ହେଇଛି। ତ ଆପଣମାନେ ବି ଟ୍ରାଏ କରିବେ।